ମାଲକାନଗିରି ଜିଲ୍ଲାର କୁଡୁମୁଳୁ ଗୁମା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ କୃତିବାସ ବେହେରା ଲୋକଙ୍କୁ ସଚେତନ କରିବା ପାଇଁ ନିଜେ ଉପସ୍ଥିତ ଥାଇ ବାଇକ୍ ରାଲିରେ ବାହାରି ଲୋକମାନଙ୍କୁ ସଚେତନ କରିଥିଲେ। ସେ ଲୋକମାନଙ୍କୁ ଅଟକାଇ ହେଲମେଟ୍, ଡ୍ରାଇଭିଂ ଲାଇସେନ୍ସ ଓ ସମସ୍ତ କାଗଜପତ୍ର ଓ ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ଓ ରାସ୍ତା ପାର୍ଶ୍ୱରେ ଥିବା ସମସ୍ତ ସିଗ୍ନାଲକୁ ଦେଖି ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ଯେଉଁମାନେ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିଥିଲେ ସେମାନଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ। ଏପରି ସଚେତନ କାର୍ଯ୍ୟକ୍ରମ ପାଇଁ ଅଞ୍ଚଳର ଲୋକମାନେ ବହୁତ ପ୍ରଶଂସା କରିଥିଲେ ଓ କୁଡୁମୁଳୁ ଗୁମାକୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ସାଫ ସଫେଇ ଓ ପଲିଥିନ୍ ବର୍ଜନ ପାଇଁ ସରପଞ୍ଚକୁ ଡାକି ପରାମର୍ଶ ଦେଇଥିଲେ। ଆଗାମୀ ଦିନମାନଙ୍କରେ ଲୋକମାନେ ସଚେତନ ହେବା ନିହାତି ଦରକାର ବୋଲି ଶ୍ରୀଯୁକ୍ତ ବେହେରା କହିଥିଲେ। ଏଣୁକରି ପୋଲିସ ବିଭାଗରେ ଏପରି ଅଫିସର ଥାଇ ମଧ୍ୟ ଏପରି ସଚେତନ କାର୍ଯ୍ୟକ୍ରମରେ ମନ ବଳାଇଥିବାରୁ ଗ୍ରାମବାସୀମାନେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ମାଲକାନଗିରି ଜିଲ୍ଲାରୁ ହୃଷିକେଶ ସେଟିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।